ଆଜି ଆସୁଛି ଆମ ବନ୍ଧୁର ରିସେପସନ୍। ଏଇଠି ଆମର ଅଗର୍ଜ୍ୟ ଭାଗିଂ କରୁଛନ୍ତି ଚିପୁଟ ମହାରାଜ। ଯେପରିକି ଆପଣମାନେ ଦେଖିପାରୁଥିବେ ଏଠି ଆମର ମୋ ଭାଇ ଟିକେ ସମ୍ବିତ ଭାଇଙ୍କର ଆଜି ରିସେପସନ୍ ହେଲା। ତ ଆଜି ସମ୍ବିତ ଭାଇଙ୍କ ରିସେପସନ୍ ତ ଭଲସେ ହବ, ବାହାଘର ଟିକେ ହେଇପାରିଲାନି ଚଳିବ, ରିସେପସନ୍ ହବା ଭଳିଆ ହବ। ମୋତେ ଗୋଟେ ଦାୟିତ୍ୱ ଦେଇକି ବସେଇଛନ୍ତି, ମୁଁ ଏଠି ଲେଖାଲେଖିରେ ବ୍ୟସ୍ତ। ଆଉ କ'ଣ କରିବା, ଫଟୋ ସେସନ୍ କରି ହେଉନି। ଏଇଠି ଦେଖନ୍ତୁ ସେ ଦାୟିତ୍ୱଦାତା ହଉଛନ୍ତି ଏଇ ଆମ ସମ୍ବିତ ଭାଇ। वन बाय वन त्रिशा छिड़ा हो, त्रिशा छिड़ा हो। धर आ धर जा धर धर हां जाओ जाओ अरे गुंडू भाई भी धरा रे गुंडू हां